ଆମେ ଯାଉଛୁ ଆଜି ଅଞ୍ଜୁଲତା ପିଂ ତାଙ୍କର କୋଉ ସ୍କୁଲ ଜୁଡ଼ୁଙ୍ଗ ଜୁଡ଼ୁଙ୍ଗ ପୁରା ନା ଜାଣିଲେ ପୁରା ପାଗଳ ହେଇଯିବେ ଜୁଡ଼ୁଙ୍ଗ ପୁରା ଭଜା ହେଲା ଭଳିଆ ଶୁଣାଯାଉଛି ଝୁଡ଼ଙ୍ଗ କହିବେନି ଆମେ ଯାଉଛୁ ଏଇଟା ଢେଙ୍କାନାଳ ହିନ୍ଦୋଳ ରାସ୍ତା ଜଙ୍ଗଲରେ ଅଛୁ ଆଉ ଦେଖନ୍ତୁ କେମିତି ବୁଲାଣି ରାସ୍ତା ପଡ଼ିଛି ପୁରା ସାପ ପାରିବନି ଏତେ ବଙ୍କା ଟଙ୍କା ହେଇକରି ଅଛି ଏଇଟା ଗୋଟେ ଘାଣ୍ଟି ପଡ଼ିଲା ଏଇଟା ଦେଖ ପୁରା ୟୁପଟ ସେପଟକୁ ଖସିଲେ ପୁରା ଅନୁଗୁଳରେ ପଡ଼ିବେ ଏଇଟା ଗୋଟେ ଟରକ ଟରକଟା ଟିକେ ଚଢ଼ିପାରୁନି ରାସ୍ତା ଦେଉନି ଆମେ ତା ପଛପଟେ ଫସିଛୁ ହଁ ସେ ହରଣ ବଜାଉଛି ଦେଖ ଦେଖନ୍ତୁ ଦେଖନ୍ତୁ କେମିତି ଟର୍ଣ୍ଣିଂ ଗୁଡ଼ାକ ଅଛି ପୁରା ଟର୍ଣ୍ଣିଂ ଆମର ଅଞ୍ଜୁଲତା ପିଙ୍କ ମନେ ପକେଇ ପକଉଛନ୍ତି ରାଉରକେଲା ଗଲା ବେଳେ ଯୋଉ କେଲକୁଞ୍ଜର ଦେଇକି ଯୋଉ ରାସ୍ତା ଅଛି ନା ଟର୍ଣ୍ଣିଂ ସେଇ ରାସ୍ତାଟି ଏମିତି ଅଛି ବୋଲି ଭାବୁଛନ୍ତି ଏ ହିନ୍ଦୋଳଟା ହେଉଛି ଆମ ଢେଙ୍କାନାଳ ଜିଲ୍ଲାରେ ଯାଉଛି ଆଉ ମୋର ବାଞ୍ଜିଟା କେଁ କେଁ କରୁଛି ଆରେ ଦାନ୍ତ ନାହିଁ ତାଙ୍କର ଆମର ସଙ୍ଗୀ ମହାଶୟ ଡ୍ରାଇଭର ଅଛନ୍ତି ଗାଡ଼ିଆ ସଙ୍ଗୀ ରାସ୍ତାରେ ଦେଖନ୍ତୁ ଗଛ କେମିତି ଜଗା ହେଇଛି ଆମେ ଏବେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଅନ୍ତର୍ଭୁକ୍ତ